ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ମୁଁ ପ୍ରିପାରେସନରେ ଲାଗି ପଡ଼ିଛି ଛୁଇଁ ଆଳୁ ବେସର ବନେଇବା ପାଇଁ। ଏବେ ଆପଣମାନେ ପଚାରିବେ ଯେ ଛୁଇଁ ଆଳୁ ବେସରରେ ଅମୃତଭଣ୍ଡା କ'ଣ କରେ? ଆକ୍ଚୁଆଲି ଆମ ଘରେ ବୋଉଙ୍କର ହେଉଛି ସୁଗାର, ତ ସିଏ ଆଳୁ ଖାଆନ୍ତି। ଯେତେବେଳେ ବି ବେସର ପାଣି ଘରେ ହୁଏ, ସେତେବେଳେ ତାଙ୍କ ପାଇଁ ଅମୃତଭଣ୍ଡା ପଡେ। ଆଉ ଏଇଟା ମୋର ଏବେ ଅଭ୍ୟାସ ହେଇଯାଇଛି। ଗୋଟେ କମେଣ୍ଟ ବାରମ୍ବାର ଆସୁଛି ଯେ ତମର ଖାଇବା ଷ୍ଟାଇଲ ବହୁତ ଡିଫରେଣ୍ଟ ହେଇଯାଉଛି। ସେଇଟା ଏଇଥିପାଇଁ ହେଉଛି, କାରଣ ମୁଁ ମୋର ମିଲ୍ରେ ପ୍ରୋଟିନ୍ ଆଉ ଫାଇବରର ଇନଟେକ୍ ନବାକୁ ବେଶୀ ଚେଷ୍ଟା କରେ। ଯେମିତି ଛୁଇଁ ଆଳୁ ବେସର ସହିତ ଡାଲି ଗୋଟେ କମ୍ବିନେସନ କେବେ ବି ବସିବନି, କିନ୍ତୁ ମୁଁ ଆଜି ମୁଗ ଡାଲି ଚଟଣିର ପ୍ରିପାରେସନ କରୁଛି, କାରଣ ମତେ ମୋ ପ୍ରୋଟିନ୍ ଇନଟେକ୍ ନବାର ଅଛି। ଡେଲି ବେସିସରେ ମୁଁ ଡାଲି ଜାତୀୟ ଜିନିଷକୁ ମୋ ନିଜର ଖାଇବାରେ ଆଡ୍ କରେ, କାରଣ ଆନିମଲ ପ୍ରୋଟିନ୍ ମତେ ସେତେ ବେଶୀ ଭଲ ଲାଗେନି। ବୋଉଙ୍କର ଖାଇବା ଅଭ୍ୟାସ କହିଲି, ମୋର ଖାଇବା ଅଭ୍ୟାସ କହିଲି, ତ ମୋ ସ୍ୱାମୀଙ୍କ ଅଭ୍ୟାସ କେମିତି ଭୁଲିଯିବି? ତ ମୋ ହଜବେଣ୍ଡଙ୍କୁ ଭଲ ଲାଗେ ଶୁଦ୍ଧ ରାଜସିକ ଖାଦ୍ୟ, ଯୋଉଥିରେ ତେଲ, ମସଲା, ମାଛ, ମାଂସ ସବୁ କିଛି ଅଧିକା ଥିବ। ସେଥିପାଇଁ ମୋର ଖାଇବାର କମ୍ବିନେସନ ଆପଣମାନଙ୍କୁ ବେଳେ ବେଳେ ବହୁତ ହି ଅକୱାର୍ଡ ଲାଗେ, କାରଣ ମୁଁ ମୋ ଲାଇଫରେ 3ରୁ 4 ମାସ ୱେଟ୍ ଲସ୍ ଜର୍ଣ୍ଣିରେ ଥିଲି। ତ ମୋ ଖାଇବା ଡିଫରେଣ୍ଟ ହେଇଯାଉଛି, ହଜବେଣ୍ଡଙ୍କ ଖାଇବା ଡିଫରେଣ୍ଟ ହେଇଯାଉଛି, ଆଉ ଏଇ ସବୁ ଜିନିଷକୁ ମିଶେଇକି ମଝିରେ ଗୋଟେ ରାସ୍ତା ବାହାର କରିକି ମୁଁ ଚାଲିଛି। ଆଉ ଯାହା ଟିକିଏ ବାକି ରହୁଛି, ସେଇଟା ମୋର ହେକ୍ଟିକ ସେଡ୍ୟୁଲ ପାଇଁ ଆଉ ସମୟର ଅଭାବ ପାଇଁ ହେଇଯାଉଛି। ଆଉ ଏଇଟା ହିଁ କାରଣ ଯୋଉଥିପାଇଁ ସ୍ତ୍ରୀ ଲୋକମାନେ ନିଜର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ବି କରିପାରନ୍ତିନି।